ପାରାଦୀପ ବନ୍ଦର ପ୍ରଶାସନିକ ଭବନ ଆଗରେ ବନ୍ଦର ଶ୍ରମିକ କର୍ମଚାରୀ ୟୁନିୟନ ସିଆଇଟିୟୁର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତା January 8 ଓ 9 ତାରିଖରେ ଦେଶବ୍ୟାପୀ ହେବାକୁ ଥିବା ଧର୍ମଘଟ ବିଷୟରେ ସେମାନେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସହିତ ଏକ ଲିଖିତ ଦାବି ମଧ୍ୟ ଜଣାଇଛନ୍ତି। ବୃହତ୍ ବନ୍ଦରମାନଙ୍କରେ ନୂତନ ସ୍ଥାୟୀ କର୍ମଚାରୀ ନିଯୁକ୍ତି, ସମାନ କାମ ସମାନ ଦରମା, ବର୍ଥମାନଙ୍କରେ ଷ୍ଟିବିଡୋସ୍ ନୀତି ଲାଗୁ କରିବା ଏବଂ ବର୍ଥଗୁଡ଼ିକର ଘରୋଇକରଣ ପ୍ରସ୍ତାବକୁ ବନ୍ଦ କରିବା ସେମାନଙ୍କର ମୁଖ୍ୟ ଦାବି ଭିତରେ ରହିଛି। ପାରାଦୀପରୁ ଜଗତାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।